ତା ତୁ ମହାକବି ସଚ୍ଚି ରାଉତରାୟଙ୍କର ପୂର୍ଣ୍ଣିମାରେ ମହାନଦୀ କୂଳେ ବୋଲିକିରି ଗୋଟିଏ କବିତା ଅଛି। ତାଙ୍କର କବିତା 1962ରେ। ସେ କବିତାଟି ମତେ ବହୁତ ଭଲ ଲାଗେ। ମହାନଦୀ ଧାର ନଈକୂଳ ବରଗଛର ଝଙ୍କା ପତ୍ରମାଳ ଅଟକାଏ ଜହ୍ନକୁ, ପାଖରେ ବତୀ ଖମ୍ବକୁ ଲାଗି ହୋଇ ଶୋଇ ରହିଛି ଏକ ଧଳା ଗାଈ। ଜୋଛନାର ଏକର ନଈ ବାଙ୍କୁ ଲମ୍ବି ଯାଇଛି ଦିଗ ମୁହାଣି ଯାଏ ଥଳକୂଳ ନାହିଁ। ହାସିଆ ସେ ଏକ ରାଜହଂସୀ ନା, ସାଦା ଡେଣାରେ ମାରି ଆହୁଲା। ମନେ ହେଲା ତା ଉପରେ ବସିଛି ମୋର ମା, ତା ଉପରେ ବସିଛି ମୋର ମା। ଯେ ମର ଶରୀରରେ ନାହିଁ ଏକ ଧୋବ ଶାଢ଼ୀ ପିନ୍ଧି ବିରାଟ ସେ ଯେପରି ଏସିଆ। ଧପ ଧପ ଶାମୁକା ଓ ବାଲି ଡଙ୍ଗା ଯାଏ ଚାଲି, ପାର ହୋଇ ଏକ ପରେ ଏକ ଜ୍ୟୋତ୍ସ୍ନାର ମାଇଲ। ନଈ ପଠା ହସି ଉଠେ ଖିଲ ଖିଲ, ନଈ ପଠା ହସି ଉଠେ ଖିଲ ଖିଲ।